ପରି ପ୍ରସଙ୍ଗରେ ନିଜ ଆଡୁ ମାମଲା ରୁଜୁ କଲେ ଏନ୍ସିପିସିଆର୍। ରାଜ୍ୟ ସରକାରଙ୍କୁ ଦଶ ଦିନ ଭିତରେ ରିପୋର୍ଟ ମାଗିଲେ କମିଶନ। ଗଣମାଧ୍ୟମ ରିପୋର୍ଟ ଓ ଭାଇରାଲ ଅଡିଓକୁ ନେଇ ପ୍ରଶ୍ନ। ପରି ପ୍ରସଙ୍ଗର ସମ୍ପୂର୍ଣ୍ଣ ତଥ୍ୟ ଓ ତଦନ୍ତର ଅଗ୍ରଗତିର ମାଗିଲେ ସୂଚନା। ପରି ଗାଁରେ ବିଜେପି ଟିମ୍, ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକଙ୍କ ନେତୃତ୍ୱରେ ଯୋଧପୁରରେ ବିଜେପି ପ୍ରତିନିଧି ଦଳ ପୀଡ଼ିତାଙ୍କ ପରିବାରକୁ ଭେଟି କଲେ ଆଲୋଚନା। ସିବିଆଇ ତଦନ୍ତ ସହିତ ମନ୍ତ୍ରୀଙ୍କ ବହିଷ୍କାର ଦାବି। ପରିକୁ ନେଇ କଂଗ୍ରେସରେ ଭିନ୍ନ ମତ, ବିଜେପିର ଅଭିଯୋଗ, ବିଜେଡି ସହିତ ଡିଲ୍ କରିଛି ଦଳ। ସୁରଙ୍କ ପରେ ଅଭିଯୋଗ ଆଣିଲେ ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝି, କହିଲେ ସରକାରଙ୍କୁ ସହଯୋଗ ନୀତି କଂଗ୍ରେସ ଜିରୋ କରିଦେବ। ଆମାଜନ ୱେବସାଇଟ୍ରେ ନିର୍ମାଲ୍ୟ ବିକ୍ରି ଅଭିଯୋଗ ପ୍ରସଙ୍ଗ। ଶ୍ରୀମନ୍ଦିରର ପ୍ରଶାସନ ପକ୍ଷରୁ ଆଲୋଚନା, ଅନ୍ଲାଇନ୍ ବିକ୍ରି ପାଇଁ ଆମାଜନ ନେଇନି ଅନୁମତି, ଆଇନଗତ ତର୍ଜମା ପରେ ନିଆଯିବ ପଦକ୍ଷେପ। ସବୁ ଭେଜାଲ, କଟକରେ ପୁଣି ନକଲି ସାମ୍ରାଜ୍ୟର ପର୍ଦ୍ଦାଫାସ। ଜଗତପୁର ଶିଳ୍ପାଞ୍ଚଳରେ ସୁବାସ ଘିଅ କମ୍ପାନୀରେ ପୋଲିସର ଚଢ଼ାଉ, ଗତକାଲି କଟକରେ ବାହାରିଥିଲା ନକଲି ଘିଅ। ଖସୁଛି କରୋନା ଗ୍ରାଫ, ହ୍ରାସ ପାଉଛି ମୃତ୍ୟୁ। ଆଜି ରାଜ୍ୟରେ 418 ନୂଆ ପଜିଟିଭ, କ୍ୱାରେଣ୍ଟିନ୍ରେ 241, ଲୋକାଲ କେସ୍ 177। ସେପଟେ କରୋନାରେ 5 ଜଣଙ୍କର ମୁଣ୍ଡ ନେଲା ମହାମାରୀ। ବାରାଣସୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେବ ଦୀପାବଳିରେ ଗଙ୍ଗାଘାଟରେ କରିବେ ପ୍ରଦୀପ ପ୍ରଜ୍ୱଳନ। ଦିୱାଲି କାର୍ଯ୍ୟକ୍ରମ ପୂର୍ବରୁ 6 ଲେନ୍ ବିଶିଷ୍ଟ ଜାତୀୟ ରାଜପଥକୁ ଦେଶବାସୀଙ୍କ ପାଇଁ କଲେ ଉତ୍ସର୍ଗ। ମହାମାରୀ ପାଇଁ ଫିକା ପଡ଼ିଲା କାର୍ତ୍ତିକ ପୂର୍ଣ୍ଣିମା, ଜଳାଶୟରେ ହୋଇପାରିଲାନି ବୋଇତ ବନ୍ଦାଣ। ମନ୍ଦିରରେ ଦିଅଁ ଦର୍ଶନ ଉପରେ ବି ରହିଛି କଟକଣା। ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କ ରାଜା ରାଜେଶ୍ୱର ବେଶ ଦର୍ଶନରୁ ବଞ୍ଚିତ ଭକ୍ତ।